ଆଖିରୁ ଯାଏନି ଏବେ ଚେହେରା ତୁମର, ନା ଯାଇଛି ହୃଦୟରୁ ଭଲ ପାଇବା ତୁମର। ତୁମ ଯିବା ପରେ ଏବେ ଏମିତି ଲାଗୁଛି କି ପ୍ରଥମ ଥର ଆଜି ମୋତେ ତୁମ ଜରୁରତ ଅଛି। ଆଇ ଲଭ୍ ୟୁ ଜାନ୍। ତୁମ ସବୁ କଥାକୁ ମନେ ପକାଏ ମୁଁ। 100 ଜନ୍ମ ଯାକ ମୁଁ ତୁମର ହେବାକୁ ଚାହେଁ। ସମୟ ମିଳିଲେ ଆସିଯିବ ମୋ ସହିତ ମିଳିବା ପାଇଁ। ଏ ସମୟର ଅପେକ୍ଷା ତ ସବୁବେଳେ ଥାଏ। ଆଇ ଲଭ୍ ୟୁ ଜାନ୍। ସ୍ୱପ୍ନ ଖାଲି ଏତିକି ଅଛି କି କିଛି ଏମିତି ମୋ ଭାଗ୍ୟରେ ହେଉ। ସମୟ ଚାହିଁଲେ କେମିତି ବି ହେଉ, ତମେ କେବଳ ମୋ ସାଥିରେ ରୁହ। ମୋ ଜାନ୍, କାଲି ବି ତମେ ଥିଲ ଆଉ ଆଜି ବି ତମେ ରହିବ। ଆମ ଭଲ ପାଇବାରେ ଆଉ କ'ଣ ମାଗିବି। ଭଗବାନ ତମକୁ ଖୁସିରେ ରଖନ୍ତୁ ଆଉ ତମକୁ ମୋ ସାଥିରେ।